ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଚାରିପାଖରେ ବହୁତ କିଛି ରହସ୍ୟ ଲୁଚିକି ରହିଥାଏ ଅଳ୍ପ ବହୁତ ଆମେ ଜାଣିଛେ ହେଲେ ଏବେ ଏହା ଦେଖିବା ମାତ୍ରେ ଆପଣ ବିଚିତ୍ର ପାହାଡ଼କୁ ମାନେ ଆଶ୍ଚର୍ଯ୍ୟ ହୋଇଯିବେ କାରଣ ଏହା କୌଣସି ସାଧାରଣ ପାହାଡ଼ ନୁହେଁ ତୁହାକୁ ତୁହା ରଙ୍ଗ ବଦଳାଉଥିବା ପାହାଡ଼ ଏହାକୁ ଉଲୁର୍ ପାହାଡ଼ କୁହାଯାଏ ଜୀବଜନ୍ତୁ ରଙ୍ଗ ବଦଳାଉଥିବା ଆମେ ଜାଣିଛେ ହେଲେ ପାହାଡ଼ ରଙ୍ଗ ବଦଳାଉଥିବା କଥା ଶୁଣିଲେ ବେଶ୍ ଆଶ୍ଚର୍ଯ୍ୟ ଲାଗେ ଏ ଘଟଣାଟି ବିଚିତ୍ର ଲାଗିଲେ ବି ସତ ସକାଳରୁ ରାତି ଯାଏ ଏହି ପାହାଡ଼ ରଙ୍ଗ ବଦଳାଉଥିବାର ଦେଖିବାକୁ ମିଳିଥାଏ ହେଲେ ଏହାର କାରଣ କିନ୍ତୁ ଏବେ ବି ଅସ୍ପଷ୍ଟ ରହିଛି ସବୁଦିନ ମାସ ପ୍ରତିଦିନ ରଙ୍ଗ ବଦଳାଉଥିବା ଯେମିତି ତାର ଧର୍ମ ତେବେ ଏହି ପାହାଡ଼ ଅଞ୍ଚଳରେ କିଛି ଆଦିବାସୀ ରହିଥାନ୍ତି ଏହି ପାହାଡ଼ ଦେଖିବାକୁ ଅଣ୍ଡାକାର ଭଳି ତିନିଶହ ପଇଁତିରିଶ ମିଟର ଉଚ୍ଚା ହୋଇଥିଲାବେଳେ ଏହାର ରଙ୍ଗ ସାଧାରଣତଃ ଲାଲ ହୋଇଥାଏ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଏହାର ଚମତ୍କାର ରଙ୍ଗ ପରିବର୍ତ୍ତନ ହୋଇଥାଏ যা দেখিব বেছ লোভনীয় সূৰ্য কিৰণৰ প্ৰখৰ অনুসাৰে ইয়াৰ ৰং পৰিৱৰ্তন হৈচালি থাকে তেব এই পথৰৰ সংৰচনা স্বতন্ত্ৰ সবুঠাৰ বড় কথা হ'ল ৰংৰ পৰিৱৰ্তন যোগু এঠাৰকাৰ আদিবাসী মানে এখন ঈশ্বৰক ঘৰ বুলি এঠাৰ থকা গুমফা কু পূজা অৰ্চনা কৰা হাজাৰ হাজাৰ বৰ্ষ হলি ৰ এই পাহাৰ তেবাৰ দুনিয়াৰ অল কোন স্থানত এইভলি ৰং বদলাও বা পাহাৰ দেখিব মিলেনি হেলে এই স্থানৰে কিভুলি সুন্দৰভাৱে ରଙ୍ଗ ବଦଳାଉଛି ତାହା ଆଖିକୁ ଦେଖିବାକୁ ଯାଉଥିଲେ ବି ସତ ହେଲେ ତା'ର କାରଣ କିନ୍ତୁ ଏବେ ବି ଅସ୍ପଷ୍ଟ ରହିଛି ରଙ୍ଗ ବଦଳାଇବାର ରହସ୍ୟ ରହସ୍ୟ ଭିତରେ ହିଁ ରହିଯାଇଛି କାରଣ ଏଇ ଯେଉଁ ଉଲୁରୁ ପାହାଡ଼ଟି ରହିଛି ଅଷ୍ଟ୍ରେଲିଆରେ ହିଁ ଦେଖିବାକୁ ମିଳିଥାଏ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି କାରଣ ପାହାଡ଼ ରଙ୍ଗ ବଦଳାଉଥିବାର କେହି କେବେ ବିଶ୍ୱାସ କରିପାରିବନି କିନ୍ତୁ ଅଷ୍ଟ୍ରେଲିଆରେ ଏ ଯେଉଁ ଓଲୋର୍ ପାହାଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଯାହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ନିଶ୍ଚିତ ଭାବରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ତା' ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି ରହୁଛି ନମସ୍କାର